ପଞ୍ଚାୟତ ସ୍ତରୀୟ ମହାସଂଘ ଆକାଉଣ୍ଟରୁ ଚଞ୍ଚକତା କରି ଲୁଟ୍ ମା ଝିଅ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଲକ୍ଷେ ନୁହେଁ କି ଦୁଇ ଲକ୍ଷ ନୁହେଁ ପୁରାପୁରି 18 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏତେ ବଡ଼ ଲୁଟ୍ ଘଟଣା ପରେ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ଆଳି ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଉନି, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ତାଙ୍କ ଘର ଉପରେ ଚଢ଼ାଉ କରିବା ବେଳେ ଉଭୟ ମା ଝିଅ ଫେରାର ହୋଇଯାଇଛନ୍ତି। ଜୁଆଣିଆ ପଞ୍ଚାୟତର 56ଟି ଗୋଷ୍ଠୀକୁ ନେଇ ଗଠିତ ମହାସଂଘର ଏମ୍ବିକେ ବୈଶାଖୀ ସାମଲ ଏବଂ ସିଆର୍ପି ପଦବୀରେ ମା ବବିତା ସାମଲ ଦୁହେଁ ଗୋଷ୍ଠୀର ମହିଳାମାନଙ୍କୁ ଅନ୍ଧାରରେ ରଖି ମହାସଂଘର ସମ୍ପାଦକ ଏବଂ ସଭାପତିଙ୍କ ଅଗୋଚରରେ ସଂଘ ଆକାଉଣ୍ଟରୁ 18 ଲକ୍ଷ ଟଙ୍କା ଚଞ୍ଚକତା କରି ନିଜ ଆକାଉଣ୍ଟରେ ଜମା କରି ଉଠାଇ ନେଇଛନ୍ତି। ଏହି ଘଟଣା ଖୋଳତାଡ଼ କରି ଜଣାପଡ଼ିବା ପରେ ମହାସଂଘ ସଭାପତି ଏବଂ ସମ୍ପାଦକ ଆଳି ଥାନାରେ ଉଭୟ ମା ଝିଅଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ନାଇଁ, ଜୁଆଣିଆରୁ ଆମର ସେ ଯେ ଷ୍ଟାଫ୍ ଥିଲେ ଏମ୍ବିକେ, ସିଏ ତାଙ୍କର ମାନେ ମହାସାଙ୍ଗର କିଛି ପଇସା ନିଜ ପର୍ସନାଲ୍ ଆକାଉଣ୍ଟକୁ ନେଇଯାଇଛନ୍ତି 17-18 ଲକ୍ଷ ଟଙ୍କାର ଦୁର୍ନୀତି, ସେଇଟା ଆମ ନଜରକୁ ଆସିଛି। ଆମେ ମଧ୍ୟ ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆମର FIR ଦେଇଛୁ, ଆଉ ତା ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଇଏ ଯେଉଁ ମା ଝିଅ CRP ଆଉ MBK ହେଇଛନ୍ତି, ସେମାନଙ୍କ ଦରମା ହେଉଛି ମାଆର ହେଉଛି 3000 ଟଙ୍କା, ଝିଅର ହେଉଛି 6000 ଟଙ୍କା। ସେଇ 6-9 ହଜାର ଟଙ୍କାରେ ସେମାନେ ଘର ଦ୍ୱାର କରି ଗାଈ ଗାଡ଼ି, କିନ୍ତୁ ଯେଉଁ ସ୍ୱାମୀର ତାଙ୍କ ସ୍ୱାମୀଙ୍କର ରୋଜଗାର ବି ନାହିଁ। ସେମାନେ ପଇସା ଏଇ ଆମରି ପଇସାକୁ ହଡ଼ପ କରିକି ଖାଇକି ଏତେ ଜିନିଷ ସବୁ କରିଚାଲିଛନ୍ତି। କିନ୍ତୁ ଆମେ ଲୋନ୍ ପାଇଁ ଗଲାବେଳକୁ ଆମକୁ କହୁଛନ୍ତି ତମ ଗ୍ରାମରେ ଏମିତି ଚୋରି କରି ଖାଉଛନ୍ତି, ଆମେ ଲୋନ୍ ଦେଇପାରିବୁ ନାହିଁ। ସାର୍, ଏରମ ଚୋରି କରି ପଇସା ସବୁ ଆମ ମହାସଂଘରେ ଥିଲା 8,72,000 ଟଙ୍କା, ସିଏ ସବୁ ହଡ଼ପ କରି ପଇସା ସବୁ ନେଇଗଲା। ବର୍ତ୍ତମାନ ମାନେ MBK ଆଉ CRP ଦୁଇ ଜଣ, ତାଙ୍କ ନାଁ ହେଲା ଜଣଙ୍କ ନାଁ ହେଲା ବୈଶାଖୀ ସାମଲ, ଆଉ ଜଣଙ୍କ ନାଁ ହେଲା ବବିତା ସାମଲ। ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ପଇସା ଏମାନେ ମେମ୍ବରମାନେ ମୋତେ ଯେଉଁ ଘେରୁଛନ୍ତି ସେମାନଙ୍କୁ ମୁଁ କେମିତି ରିକଭରି କରିବି ସେଇଟା ମୁଁ ଚାହୁଁଛି। ପଞ୍ଚାୟତରୁ SHG ଗ୍ରୁପ୍ରୁ ଏକାଉଣ୍ଟରୁ MBK ଆଉ CRP ତାଙ୍କ ମା ଯେ ପଇସା ତାଙ୍କ ଏକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଯାଇଛନ୍ତି। ମୁଁ ତ ଜାଣିନି, ଦେଖି ବ୍ୟାଙ୍କ ଦେଖୁନି ନା, ବ୍ୟାଙ୍କ ତଥ୍ୟ ଆମ ପାଖରେ ଅଛି। ସେଇଟା ଶୁଣିଲା ପରେ 7/3/2022 ଆଳିରେ ମୁଁ ତାଙ୍କ ପେସେଣ୍ଟ ସେକ୍ରେଟେରୀ ଆଣି ଗୋଟେ FIR ଦେଲି, ଦେଲା ପରେ BDO ବି ଗୋଟେ FIR ଦେଇଛନ୍ତି। ଆଜିକି ଦେଢ଼ ମାସ ଉପରେ ହୋଇଗଲାଣି, ସେ FIR ତ କୌଣସି କାର୍ଯ୍ୟକାରୀ ହୋଇନି।